ନମସ୍କାର ଦର୍ଶକ ବନ୍ଧୁ, ଘର ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ, ନିଶ୍ଚୟ ଘର ମିଳିବ। ତ ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଆଉ କିଛି ବଡ଼ ଘୋଷଣା। ଆରମ୍ଭ ହୋଇଯାଇଛି ନୂଆ ବର୍ଷ 2023 ଆର୍ଥିକ ବର୍ଷ, ଯାହାକି 2023 ଆର୍ଥିକ ବର୍ଷରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ଘର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଯେ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଏହି ଆବାସ ଘରଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ତଥା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ବନ୍ଧୁଗଣ, ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ ପ୍ରଦାନ ଏବଂ ଜୁନ୍ ସୁଦ୍ଧା ଗୃହ ନିର୍ମାଣ ଶେଷ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ କଞ୍ଚା ଘରେ ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ ଜାରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଆସନ୍ତା ଜୁନ୍ ମାସ ସୁଦ୍ଧା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ତେବେ ଏହି ଜାନୁଆରୀ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ଚାଷୀ ଭାଇ କି ନାହିଁ ଏବଂ ଆପଣଙ୍କର ପକ୍କା ଘର ଅଛି କି ନାହିଁ, ତାହା କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଏଥି ତ୍ୱରାନ୍ୱିତ ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟାଦେଶ ପ୍ରଦାନ କରିବା ପୂର୍ବରୁ ପ୍ରତ୍ୟେକ ହିତାଧିକାରୀ ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଦିନ ପ୍ରଦର୍ଶନ କରାଯିବ, ଯାହାଦ୍ୱାରା ଚେକ୍ କରାଯିବ କି ଆପଣ ଜଣେ ପିଏମ୍ କିଷାନ, ଯାହାକି ପିଏମ୍ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ କି ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ପିଏମ୍ ଆବାସର ଯୋଗ୍ୟ ହିତାଧିକାରୀ କି ନାହିଁ।